ଭକ୍ତି କିପରି ଭକ୍ତି କଲେ ମଣିଷ ଗୁରୁଙ୍କ ପ୍ରତି ସମର୍ପଣର ଭାବ ରଖିପାରିବ, ସମ୍ପୂର୍ଣ୍ଣ ସମର୍ପଣ ଏବଂ ସମର୍ପଣର ବାସ୍ତବିକ ଅର୍ଥକୁ ବୁଝିପାରିବ, ଆସନ୍ତୁ ଜାଣିବା। ଏବଂ ପ୍ରଥମେ ଜାଣିବା ଭକ୍ତି କେତେ ପ୍ରକାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଆସୁଥିବା ଏମିତି ଗୀତା ଜ୍ଞାନର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ଭାଗବତର ସେଇ ମୂଳ ଅଧ୍ୟାୟକୁ ଯିବା। ଭକ୍ତି ବିଷୟରେ ଭଗବାନ କ'ଣ କହିଛନ୍ତି ଏବଂ ଭକ୍ତି କାହାକୁ କୁହାଯାଏ, ଭକ୍ତି କେତେ ପ୍ରକାର। ଭକ୍ତି ଜ୍ଞାନ ବୈରାଗ୍ୟର ତତ୍ତ୍ୱ ହେଲା ଭାଗବତ। ସେଇ ଭାଗବତରେ ଭକ୍ତିକୁ ଚିହ୍ନିବା, ଭକ୍ତିକୁ ଜାଣିବା। ପ୍ରଥମତଃ ଭକ୍ତି 9 ପ୍ରକାର, ଯାହାକି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ଅର୍ଚ୍ଚନମ ପାଦ ସେବନମ ବନ୍ଦନମ ବଳୟ ଦାସ୍ୟ ସୌଖ୍ୟ ଆତ୍ମା ନିବେଦନମ। ଏଇଭଳି 9 ପ୍ରକାର ଭକ୍ତି ଅଛି। ଚାଲନ୍ତୁ ଶୁଣିବା ଭାଗବତରେ କ'ଣ କହିଛନ୍ତି। ଆତ୍ମା ପ୍ରକାଶେ ସଦା ଥାଇ ଗୋବିନ୍ଦ, ନିରସ୍ତ କୁହୁକ ବୁଲାଇ ଗୋବିନ୍ଦ, ସତ୍ୟ ପରମାନନ୍ଦ ହରି ଗୋବିନ୍ଦ, ଯା ଭାବେ ଭବ୍ୟ ସତ୍ୟ କରି ଗୋବିନ୍ଦ, ଏମନ୍ତ ସତ୍ୟ ରୂପ ଯାର ଗୋବିନ୍ଦ, ତା ପାଦେ ମୋର ନମସ୍କାର ଗୋବିନ୍ଦ। ଧାମନା ସ୍ୱୟଂ ସଦା ନିରସ୍ତର କୁହୁକ ସତ୍ୟମ ପରମ ଧୀମହି, ସତ୍ୟମ ପରମ ଧୀମହି। ଗୋଟିଏ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଶିଷ୍ୟ ଗୋଟିଏ ସମାନର ବିଦ୍ୟା ପ୍ରାପ୍ତ କରିପାରନ୍ତି ନାହିଁ। ସମସ୍ତ ଶିଷ୍ୟ ଗୁରୁଙ୍କ କଥାକୁ ଶୁଣୁଥିବାର ଦେଖା ତ ଯାଆନ୍ତି, ତାଙ୍କର ପୂଜା କରୁଥିବାର ଦେଖା ତ ଯାଆନ୍ତି, କିନ୍ତୁ ଗୋଟିଏ ସମାନର ବିଦ୍ୟା ପ୍ରାପ୍ତ କରିପାରନ୍ତି ନାହିଁ। କ'ଣ କେବେ ବିଚାର କରିଛନ୍ତି ନା ନାହିଁ ଏମିତି କ'ଣ ପାଇଁ ହେଉଛି? ସତ୍ୟ ଏହା କି ବିଦ୍ୟା ପ୍ରାପ୍ତ ନ କରୁଥିବା ଶିଷ୍ୟମାନେ ସମର୍ପଣକୁ ଦେଖେଇ ତ ଥାଆନ୍ତି, କିନ୍ତୁ ସମର୍ପଣର ବାସ୍ତବିକ ଅର୍ଥକୁ ବୁଝି ହିଁ ପାରନ୍ତି ନାହିଁ। ଗୁରୁଙ୍କ ଚରଣରେ ଫୁଲକୁ ଚଢ଼େଇ ଦେଲେ, ଅର୍ଥାତ୍ ଗୁରୁଙ୍କ କଥାକୁ ମାନିଗଲେ କ'ଣ ସମର୍ପଣ ହୋଇଥାଏ? ନାହିଁ ନା। ସମର୍ପଣର ବାସ୍ତବିକ ଅର୍ଥ ହେଉଛି ଯେବେ ଗୁରୁଙ୍କ ପ୍ରତି ମନରେ କୌଣସି ସନ୍ଦେହ ନ ରହେ, ଗୁରୁଙ୍କ ମୁଖରୁ ଆଦେଶ ମିଳିବା ପୂର୍ବରୁ ହିଁ ଶିଷ୍ୟ ସେହି କାର୍ଯ୍ୟକୁ ପୂରଣ କରିଦିଏ। ଗୁରୁଙ୍କ ବିଚାର ସହିତ ଶିଷ୍ୟର ବିଚାର ବି ସମାନ ହୋଇଥାଏ। ଶିଷ୍ୟ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନ ଦେଖିଛି, ସେହି ଯାଏଁ ଶିଷ୍ୟର ସମର୍ପଣ ସତ୍ୟ ହୋଇନଥାଏ। ବାସ୍ତବରେ ସମର୍ପଣ କୌଣସି କାର୍ଯ୍ୟର ନାମ ନାହିଁ। ସମର୍ପଣ ତ ହୃଦୟର ଭାବନା ଏବଂ ମନର ସ୍ଥିତିର ନାଁ। ଅର୍ଥାତ୍ ଆମର ଅଜ୍ଞାନରେ କ'ଣ ଦୋଷ କେବଳ ଆମ ମନର ନୁହଁ? ସ୍ୱୟଂ ବିଚାର କରନ୍ତୁ। ରାଧେ ରାଧେ।